ଆଜି ଆସନ୍ତୁ ଜାଣିବା ସଫଳତାର ପ୍ରକୃତ ଚାବିକାଠି ପାଣି। ଥରେ ଜଣେ ଯୁବକ ଜଣେ ଜ୍ଞାନୀ ସନ୍ଥଙ୍କ ପାଖକୁ ଯାଇ ପଚାରିଲେ, "ମହାତ୍ମା, ସଫଳ ହେବାର ସର୍ବଶ୍ରେଷ୍ଠ ମନ୍ତ୍ର କ'ଣ?" ସନ୍ଥ କିଛି ନ କହି ତାଙ୍କୁ ନିକଟସ୍ଥ ଏକ ନଦୀ କୂଳକୁ ନେଇଗଲେ। ନଦୀ ପାଖରେ ପହଞ୍ଚିବା ପରେ ସନ୍ଥ ହଠାତ୍ ଯୁବକଙ୍କ ମୁଣ୍ଡକୁ ପାଣିରେ ଜୋର କରି ଦବାଇ ଦେଲେ। ଯୁବକ ଜଣକ ନିଶ୍ୱାସ ନେଇ ନପାରି ଛଟପଟ ହେଲେ। ଯେତେବେଳେ ସେ ପ୍ରାଣ ବିକଳରେ ବହୁତ କଷ୍ଟ କରି ପାଣିରୁ ସନ୍ଥ ତାଙ୍କୁ ପଚାରିଲେ, "ପାଣି ଭିତରେ ଥିବାବେଳେ ତୁମେ ସବୁଠାରୁ ଅଧିକ କ'ଣ ଖୋଜୁଥିଲ?" ଯୁବକଟି କହିଲା, "ମୁଁ କେବଳ ଅମ୍ଳଜାନ ବା ଶ୍ୱାସ ନେବା ପାଇଁ ଛଟପଟ ହେଉଥିଲି।" ସନ୍ଥ ହସି କହିଲେ, "ସଫଳତାର ମନ୍ତ୍ର ମଧ୍ୟ ସେଇଆ। ଯେଉଁଦିନ ତୁମେ ସଫଳତାକୁ ଠିକ୍ ସେହିପରି ଅତ୍ୟନ୍ତ ଆବଶ୍ୟକ ବୋଲି ମନେ କରିବ, ଯେପରି ପାଣି ଭିତରେ ଶ୍ୱାସ ନେବା ପାଇଁ ଛଟପଟ ହେଉଥିଲ, ସେଦିନ ତୁମେ ନିଶ୍ଚିତ ସଫଳ ହେବ।" ଆମେ ଏଥିରୁ ଏହି ଶିକ୍ଷା କଲେ ଯେ ସଫଳତା କେବଳ ଇଚ୍ଛା କଲେ ମିଳେ ନାହିଁ। ଏହା ପାଇଁ ପ୍ରବଳ ଅଭିଳାଷ ଏବଂ ତୀବ୍ରତା ଦରକାର। ଯେତେବେଳେ ତୁମର ଲକ୍ଷ୍ୟ ତୁମ ପାଇଁ ପ୍ରାଣବାୟୁ ପରି ଗୁରୁତ୍ୱପୂର୍ଣ୍ଣ ହୋଇଯିବ, ସେତେବେଳେ ସଫଳତା ତୁମଠାରୁ ଦୂରରେ ରହିପାରିବ ନାହିଁ। ଯଦି ମୋ କଥାଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।